जय श्री कृष्ण। सेदिन थिला जन्माष्टमी। तेणु जन्माष्टमी उपलक्षे आमे बाहरी गलु मंदिर को कान्हार दर्शन करने। रास्ता सेपटे लास्ट समस्ते राधाकृष्ण एवं राम वेशरे सज्जित हो समस्ते सुंदर देखा परवर्ती समय गोटे सेठारे सुंदर धुन बोला जाइथिला। अरे मन जा रे परवर्ती समय आम विद्यालय शिशु भाई भाई मान द्वारा बेश प्रतियोगिता अनुष्ठित कराइथिला। सेठारे समस्त शिशु भाई भाई माने ताकर सुंदर बेश को उपस्थापना करथिले एवं राधा कृष्ण एवं बलराम को द्वारा किछि प्रश्न समान को पचरा जाइथिला एवं से प्रश्नर से माने ठीक भाव में उत्तर मध्य देउथिले। तमे को सजाई के आछो मामा सजा को दिजंती एटा कहार बेस होई के आछो ओ पिनाकी दीदी घरटा तमे कोन पे पिनछो राहुल तमे को बेस रे आछो एटा हाथ रे कोन को बेस रे आछो कृष्ण बेस रे आछो राधा बेस रे राधा हाथ रे ताम कोन तम ना कोन तमे को बेस रे आछो तम ना कोन कौन से जगह पढ़ुछ ना कौन विजयन तुम कौ देश रे आछो हाथ रे कौन धरछ माटिया माटिया रे कौन अछि दही अच्छी दही बिक्री करते जीव ना राधा दही बिक्री करने जाती राधा दही बिक्री करने गला बेले केमती चलते कि चलिकी देखल तुम ना कौन तुम कौ बेस भौणी तुम ना कौन तुम कौ बेस आस तम ना कौन ठीक है तो कौ सजाई के आज कौन सजाई के ए हाथ रे कौन धरछ
এটা কোনটা কোনে যাଉছ তোমার না কোন আজি স্কুল ড্রেস ନ ପିନ୍ଧିକି তুমি ଡ୍ରେସ୍ ଆସିଛ ଯେ କଣ ପାଇଁ ଆଜି କଣ କି ଆଜି କଣ କୃଷ୍ଣଙ୍କ ଜନ୍ମଦିନ ନାଇଁ ଆଉ ତମକୁ ଏଇ ସଜ କିଏ କରିଦେଇଛନ୍ତି କିଏ କରିଦେଇଛନ୍ତି ତମ ନାଁ କଣ ତମ ଘର କୋଉଠି ଆଜି ତୁମେ କଣ ପାଇଁ ଏମିତି ବେଶରେ ଆସିଛ ନା ରାଧା ହେଇକି ଆସିଛ ଆଉ ରାଧା ହାତରେ ଗୋଟେ ମାଠିଆ ଧରିଛନ୍ତି ତମେ ଧରିନ ତ କୋଉ ବେଶରେ ଆସିଛ ଯୋଉ ବେଶରେ ତମ ନାଁ କଣ କୋଉ ବେଶରେ ଆସିଛ କୃଷ୍ଣ ବେଶରେ ଆସିଛ ନା ହାତରେ କଣ ଧରିଛ ତମ ନାଁ କଣ ତମେ କୋଉ ବେଶରେ ଆସିଛ ଏ ବେଶ ତୁମକୁ କିଏ କରିଦେଇଛନ୍ତି ଆଜି କଣ କି ଜନ୍ମାଷ୍ଟମୀରେ କାହାର ଜନ୍ମ ହୋଇଥିଲା କୃଷ୍ଣଙ୍କର ବାପା କିଏ କୃଷ୍ଣଙ୍କର ମା କିଏ ତାଙ୍କର ଆଉ ଜଣେ ବାପା ଅଛନ୍ତି ତାଙ୍କ ନାଁ ଜାଣିଛ ଆଉ ଜଣେ ମା ଅଛନ୍ତି ତାଙ୍କ ନାଁ ଜାଣିଛ ତମ ନାଁ କଣ କୃଷ୍ଣ ଆଜି କଣ ପାଇଁ କୃଷ୍ଣ ବେଶ ହେଇଛ ଆଜି କୃଷ୍ଣଙ୍କର ଜନ୍ମ ଦିବସ ନାଇଁ ତାକୁ କଣ କୁହାଯାଏ ଜନ୍ମାଷ୍ଟମୀ କୁହାଯାଏ କୃଷ୍ଣଙ୍କର ବାପାଙ୍କର ନାଁ କଣ କୋଉ ଶ୍ରେଣୀରେ ପଢୁଛ କୋଉ ଶ୍ରେଣୀରେ ପଢୁଛ ଏକରେ ଆଜି କଣ ବେଶ ହେଇକି ଆସିଛ ଆଜି ତମେ କୋଉ ବେଶରେ ଆସିଛ ଆଜି କଣ ପାଇଁ ଏଇ ପ୍ରକାର ବେଶରେ ଆସିଛ କୋଉ ବେଶରେ ଆସିଛ ରାଧା ବେଶରେ ଆସିଛ ନା ତମ ନାଁ କଣ ପ୍ରିୟା ନା ଆଜି କୋଉ ବେଶରେ ଆସିଛ ଆଜି କୋଉ ବେଶରେ ଆସିଛ କୋଉ ବେଶରେ ଆସିଛ ତମ ନାଁ କଣ ତମ ନାଁଟା କହିଦିଅ ଏଠି କହିଦିଅ ଏଠି ତମ ନାଁ କଣ ବିଷ୍ଣୁପ୍ରିୟା କୌଶିକ ବେହେରା କୋଉ ଶ୍ରେଣୀରେ ପଢୁଛ ଆଚ୍ଛା କହିଲେ ଦେଖିବା ତୁମେ କୋଉ ବେଶରେ ଆସିଛ କୃଷ୍ଣା ନାଁ କଣ ପ୍ରତ୍ୟୁଷ କୁମାର ଗିରି କୋଉ ଶ୍ରେଣୀରେ ପଢୁଛ ଆଜି କୋଉ ବେଶରେ ଆସିଛ ଆଜି କଣ କୋଉଥିପାଇଁ ଶ୍ରୀକୃଷ୍ଣ ବେଶରେ ଆସିଛ ତୁମେ ଜନ୍ମାଷ୍ଟମୀରେ କିଏ ଜନ୍ମ ହୋଇଥିଲେ ଶ୍ରୀକୃଷ୍ଣ କୋଉଠି ଜନ୍ମ ହୋଇଥିଲେ କାହାର ବନ୍ଦୀ ଘରେ କଂସ ଶ୍ରୀକୃଷ୍ଣଙ୍କର କଣ ହୁଅନ୍ତି କୃଷ୍ଣଙ୍କର ବାପାଙ୍କର ନାଁ କଣ ତାଙ୍କ ମାଙ୍କ ନାଁ କଣ ଇପ୍ସିତ ନାୟକ କୋଉ ଶ୍ରେଣୀରେ ପଢୁଛ କୋଉଠୁ ଆସିଛ କୁଆଡେ ଯାଉଛ ତମ ନାଁ କଣ ଲକ୍ଷ୍ମୀ ପ୍ରିୟାଗିରି କୋଉ ବେଶରେ ଆସିଛ ଘର କୋଉଠି ଆଜି କୋଉ ବେଶରେ ଆସିଛ ଦେବସ୍ମିତା ନାୟକ তুমি କୋଉ ବେଶରେ ଆସିଛ ଖୁସି ମୁଣ୍ଡା କୋଉ ଶ୍ରେଣୀରେ ପଢୁଛ ଆଜି କୋଉ ବେଶରେ ଆସିଛ ତମ ନାଁ କଣ ନାନ୍ସି ଆଉ ପଛରେ କିଛି ନାହିଁ ନାନ୍ସି ପଣ୍ଡା ତମ ଘର କୋଉଠି ଆଜି କୋଉ ବେଶରେ ଆସିଛ ରାଧା ତାଙ୍କ ହାତରେ କଣ ଧରିଛନ୍ତି କଳସରେ କଣ ଅଛି ଦହି ନେଇକି କୁଆଡେ ଯିବେ ସେ କୃଷ୍ଣ ପାଖକୁ ଯିବେ ଭୋକରେ ଥିବେ ଖାଇବା ପାଇଁ
ତମ ନାଁ କ'ଣ? ଯାଜ୍ଞସେନୀ ଗିରି। କୋଉ ବେଶରେ ଆସିଛ? ରାଧା ବେଶରେ ଆସିଛ। କୋଉ ଶ୍ରେଣୀରେ ପଢୁଛ? ଏଟା କୋଉ ବେଶରେ ଆସିଛ? କୋଉ ବେଶରେ ଆସିଛ? ତମ ନାଁ କ'ଣ? କୋଉ ଶ୍ରେଣୀରେ ପଢୁଛ? କୋଉ ବେଶରେ ଆସିଛ? ରାଧା ବେଶରେ। ହାତରେ କ'ଣ ଧରିଛ? ରାଧା କଳସୀକୁ କେମିତି ଧରନ୍ତି? କଳସୀରେ କ'ଣ ଅଛି? ଆମ ପାଇଁ କ'ଣ ଆଣିଛି? କିଛି ଆଣିନି। ରାଧା ହାତରେ କ'ଣ ଧରିଛନ୍ତି? କ'ଣ ପାଇଁ? ରାଧା କୁଆଡ଼େ ଯିବେ କି ଆଜି? ତମ ନାଁ କ'ଣ? ହାତରେ କ'ଣ ଧରିଛ? ମାଠିଆ ଭିତରେ କ'ଣ ଅଛି? କିଛି ନାହିଁ। ଅଛି ନା? ଅଛି ନା? ଆଁ? ଦହି ଅଛି। ଆଚ୍ଛା, ଏଇ ଯୋଉ ମାଠିଆ ଭିତରେ ତମ ଦହି ଅଛି, ଦହି କ'ଣ ପାଇଁ ରଖିଛ? କୃଷ୍ଣ ପାଇଁ ଆଣିଛ? ତାକୁ ଦେଖା ପାଇଲଣି? ଭେଟ ହେଇଛି ନା ନାଇଁ? କୃଷ୍ଣଙ୍କ ସହିତ ତମର ଭେଟ ହେଲାଣି? କୋଉଠି? ଦହି ଯୋଉ କୃଷ୍ଣଙ୍କ ପାଇଁ ଆଣିଥିଲ ସେଥିରୁ ଅଧେ ତମେ ଖାଇଦେଲଣି। ଏଇ ଲାଗିଛି ପାଟିରେ, ଏସବୁ ଲାଗିଛି। ଆସିଛ ଗୀତଟେ ଗାଇବ। ରାଧାଙ୍କର ମାଙ୍କର ନାଁ କ'ଣ? କୀର୍ତ୍ତିକା। ତାଙ୍କ ସ୍ୱାମୀଙ୍କର ନାଁ? କୋଉ ବେଶରେ ଆସିଛ? କ'ଣ ଜନ୍ମାଷ୍ଟମୀରେ କିଏ ଜନ୍ମ ହୋଇଥିଲେ? କୃଷ୍ଣଙ୍କର ବାପା କୋଉଠି? ବାପାଙ୍କର ନାଁ? କୋଉ ବେଶରେ ଆସିଛ? ତମେ ଯୋଉ ବେଶ ପିନ୍ଧିକି ଆସିଛ ସେଇ ବେଶଟା କୃଷ୍ଣ କେତେବେଳେ ପିନ୍ଧୁଥିଲେ? ଛୋଟବେଳେ। ତମ ନାଁ କ'ଣ? କୋଉ ଶ୍ରେଣୀରେ ପଢୁଛ? ଆଜି କୋଉ ବେଶ ହେଇକି ଆସିଛ? ଆଜି ରାଧା ବେଶ ହେବାର କାରଣ କ'ଣ? କୋଉ ବେଶରେ ଆସିଛ? ରାଧା ହାତରେ କ'ଣ ଅଛି? କଳସୀରେ କ'ଣ ଅଛି? ଦହି ନେଇକି କୁଆଡ଼େ ଯାଉଛ? ଦହି ନେଇକି କୁଆଡ଼େ ଯାଉଛ? ଦହି ଖଟା ଅଛି ନା ମିଠା ଅଛି? ଖଟା। ଖଟା ଥିଲେ ପଇସା ଦେବେ ତ? ନାଚ ଗୀତ କୋଉ ବେଶରେ ଆସିଛ? ତମ ନାଁ? ସ୍ନେହା। ସ୍ନେହା ନାଇଁ, ସ୍ନେହା ରାଣୀ ନା? କୋଉ ବେଶରେ ଆସିଛ? ଏଇ ବେଶଟା ରାଧାର ଛୋଟ ବେଳର ବେଶ ନା ବଡ ବେଳର ବେଶ? ଡରୁଛ କି? ଡରନା ନାହିଁ ହେଲା। କୁଆଡ଼େ ଯାଉଛ? ଯମୁନା ଯାଉଛ? କ'ଣ ପାଇଁ? ମାଠିଆରେ କ'ଣ ଅଛି? ଦହି ତ ଅଛି, ପାଣି କୋଉଥିରେ ଆଣିବ? ଆଜି କ'ଣ ପାଇଁ କୃଷ୍ଣ ବେଶରେ ଆସିଛ? ଶ୍ରୀକୃଷ୍ଣଙ୍କର ଏଇ ବେଶ କେତେବେଳେ ପରିଧାନ କରୁଥିଲେ? ବଡ ହେଲା ବେଳେ ସେ କ'ଣ ହେଇଥିଲେ? କ'ଣ ପାଇଁ ଆମେ ବିଦ୍ୟାଳୟ ଆସିଛୁ? ଜନ୍ମାଷ୍ଟମୀର ବିଶେଷତ୍ୱ କ'ଣ? ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓଟି କେମିତି ଲାଗିଛି ନିଜର ମତାମତ କମେଣ୍ଟରେ ଦେବେ। ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା। ଦେଖା ହେବା ପୁଣି ଆଉ ଗୋଟିଏ ନୂତନ ଭିଡ଼ିଓରେ। ଜୟ ଶ୍ରୀକୃଷ୍ଣ।